ଜୟ ଜଗନ୍ନାଥ ସାଙ୍ଗମାନେ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ମୁଁ ସ୍ୱୟଂ ଜଗନ୍ନାଥଙ୍କର ଏକ ମୂର୍ତ୍ତି ଆଙ୍କିବା ପାଇଁ ଯାଉଛି। ମୁଁ ତ ଜଗନ୍ନାଥଙ୍କ ମୂର୍ତ୍ତି ଆଙ୍କିପାରେ ନାହିଁ, କିନ୍ତୁ ପ୍ରଭୁଙ୍କ ନିର୍ଦ୍ଦେଶ ବିନା କିଛି ହେଇପାରିବ ନାହିଁ କି ପ୍ରଭୁଙ୍କ କୃପା ବିନା କିଛି ହେଇପାରିବ ନାହିଁ। ସେଥିପାଇଁ ମୁଁ ଆଜି ପ୍ରଭୁଙ୍କ କୃପାରୁ ଯେତିକି ଜାଣିଛି ସେତିକିରେ ଜଗନ୍ନାଥଙ୍କର ମୂର୍ତ୍ତି ଆଙ୍କିବା ପାଇଁ ଯାଉଛି। ଯଦି ମୋର କିଛି ଭୁଲ ହେଉଥାଏ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ମୋତେ କିଛି ଖରାପ କମେଣ୍ଟ ଦେବେ ନାହିଁ। ମୁଁ ଆଜି ସ୍ୱୟଂ ଜଗନ୍ନାଥଙ୍କୁ ଆଙ୍କିବା ପାଇଁ ଯାଉଛି। ଜଗତର ନାଥ ବଡ଼ ଠାକୁର, ତାଙ୍କୁ ଆଙ୍କିବାର କାହାର ବା ସକ୍ଷମ? ତାଙ୍କ ନିର୍ଦ୍ଦେଶ ବିନା ସବୁ ଅସମ୍ଭବ। ସେଥିପାଇଁ ମୁଁ ତ ପ୍ରଥମେ ମୋର ପିତୃପୁରୁଷଙ୍କୁ ପ୍ରଣାମ ଜଣାଉଛି। ପ୍ରଭୁ, ସେମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋତେ ଆଜ୍ଞା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ କି ମୁଁ ଜଗନ୍ନାଥଙ୍କର ମୂର୍ତ୍ତି ଯେମିତି ଆଙ୍କିପାରେ। ଆଉ ମୋ ମାତା ପିତାଙ୍କୁ ବି ମୋର ପ୍ରଣାମ ଜଣାଉଛି। ମୋ ମାତା ପିତାଙ୍କ ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ। ସେଥିପାଇଁ ମୋ ମାତା ପିତାଙ୍କୁ ମୋର ପ୍ରଣାମ ଜଣାଉଛି। ତାଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ। ଆଉ ମୋର ଗୁରୁଦେବ ଶ୍ରୀ ସାଇନାଥଙ୍କୁ ମୋର ପ୍ରଣାମ ଜଣାଉଛି। ବାବା, ଆପଣ ମୋତେ ବି ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ବିନା କିଛି ଅସମ୍ଭବ। ସେଥିପାଇଁ ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଶ୍ରୀ ମହାପ୍ରଭୁଙ୍କର ମୂର୍ତ୍ତିଟି କାଟିପାରେ। ହେ ଏବଂ ଜଗତର ନାଥ ଜଗନ୍ନାଥ ପ୍ରଭୁ, ଆପଣ ମୋ ଆଜ୍ଞା ଦେଇଛନ୍ତି। ସେଥିପାଇଁ ତ ମୁଁ ଆପଣଙ୍କର ଚିତ୍ର ଆଙ୍କିବା ପାଇଁ ସକ୍ଷମ ହେଇଛି। ହେ ପ୍ରଭୁ, ମୋର ଯଦି କିଛି ବି ଭୁଲ ହେଉଥାଏ, ମୋର ଯଦି କିଛି ବି ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ ପ୍ରଭୁ। ଆଜି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା କ'ଣ ପାଇଁ କରାଯାଏ? କାହିଁକି ମହାପ୍ରଭୁ 108 ଗରାରେ ଗାଧୋଇଥାନ୍ତି? ତା ବିଷୟରେ ତ ମୁଁ ବେଶୀ କିଛି ଜାଣିନାହିଁ, କିନ୍ତୁ ଯେତିକି ଜାଣିଛି, ସ୍ୱୟଂ ମହାପ୍ରଭୁ ଯେତେବେଳେ ସ୍ୱୟଂ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଗଲା, ସେତେବେଳେ ସ୍ୱୟଂ ମହାପ୍ରଭୁ ମନ୍ଦିରକୁ ପ୍ରବେଶ କରିବା ପାଇଁ ଗଲେ ଏବଂ ସେତେବେଳେ ସ୍ୱୟଂ ବ୍ରହ୍ମା ଆସିଥିଲେ। ବ୍ରହ୍ମା କହିଲେ, ହେ ପ୍ରଭୁ, ଆପଣ ତ ବଡ଼ ଦେଉଳରେ ରହିବେ, ଆମ ଦୁଃଖୀଜନମାନଙ୍କୁ କେବେ ଦର୍ଶନ ଦେବେ? ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କହିଲେ, କିଛି ଚିନ୍ତା କରିବାର ନାହିଁ। ମୋର 3ଟି ଅତି ପ୍ରିୟ ଉତ୍ସବ ପାଳନ କରାଯିବ। ସେ ଉତ୍ସବରେ ଯିଏ ଯୋଗଦାନ କରିବ, ତାର ସବୁ ପାପ, ତାର ଦୁଃଖ କଷ୍ଟ ଦୂର ହୋଇଯିବ। ସେଥିପାଇଁ ମୁଁ 3ଟି ଉତ୍ସବ ପାଳନ କରିବି। ପ୍ରଥମରେ ଦୋଳ ପୂର୍ଣ୍ଣିମା, ଦ୍ୱିତୀୟରେ ସ୍ନାନ ଯାତ୍ରା। ସ୍ନାନ ଯାତ୍ରାରେ ପ୍ରଭୁ ଗଣେଶଙ୍କ ଅବତାର ଧାରଣ କରନ୍ତି, ଗଜାନନ ଅବତାରରେ ଧାରଣ କରନ୍ତି। ତୃତୀୟରେ ଗୁଣ୍ଡିଚା ଯାତ୍ରା। ପ୍ରଭୁ ଗୁଣ୍ଡିଚା ଯାତ୍ରାରେ ଆପଣମାନେ ତ ଜାଣିଥିବେ, ପ୍ରଭୁ ଗୁଣ୍ଡିଚା ଯାତ୍ରାରେ ସ୍ୱୟଂ ବାମନ ଅବତାରରେ ଆବିର୍ଭାତ ହୁଅନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଭକ୍ତମାନେ ବି ପ୍ରଭୁଙ୍କର ଦର୍ଶନ ପାଇ ବହୁତ ଖୁସି ଅନୁଭବ କରନ୍ତି। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଦୟାକରି ଆପଣମାନେ ତ ଜଗନ୍ନାଥଙ୍କ କୃପା ବିନା କେହି ଯାଇପାରି ପୁରୀ ବଡ଼ଦାଣ୍ଡରେ ଠିଆ ହୋଇପାରିବେ ନାହିଁ। ଜଣା ନାହିଁ ମହାପ୍ରଭୁ କେବେ ମୋତେ ଶ୍ରୀ ରଥଯାତ୍ରା ଗୁଣ୍ଡିଚା ଯାତ୍ରାରେ ବୁଲାଇବେ। ବାସ୍ ଏତିକି ଡାକୁଛି, ହେ ପ୍ରଭୁ, ମୋତେ ଯେତେ କଷ୍ଟ ଯନ୍ତ୍ରଣା ଦେଉଛନ୍ତି ଦିଅନ୍ତୁ, କିନ୍ତୁ ମୋର ମାତା ପିତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ମୁଁ ବି ଆପଣମାନଙ୍କୁ, ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ ଏତିକି ଅନୁରୋଧ କରୁଛି, ଦୟାକରି କେବେ ବି ମାତା ପିତାଙ୍କ ମନରେ କଷ୍ଟ ଦିଅନ୍ତୁ ନାହିଁ। କାହିଁକିନା ମାତା ପିତା ଠାରୁ ବଡ଼ ଏ ସଂସାରରେ କେହି ନୁହଁ। ଆପଣ ଯଦି ମାତା ପିତାଙ୍କୁ କଷ୍ଟ ଦେବେ, ତାହେଲେ କେବେ ବି ଜୀବନରେ ସୁଖୀ ହେଇପାରିବେ ନାହିଁ। ସବୁବେଳେ ମାତା ପିତାଙ୍କୁ ଖୁସିରେ ରଖନ୍ତୁ, ମାତା ପିତାଙ୍କୁ ହସାନ୍ତୁ, ଖେଳାନ୍ତୁ। ମାତା ବିନା ଦେଖିଏ, ଆପଣ ଯେତେବେଳେ ଛୋଟ ଥିଲେ ସେତେବେଳେ ଆପଣଙ୍କ ବାପା ମା' କେତେ କଷ୍ଟରେ ଆପଣମାନଙ୍କୁ ବଡ଼ାଇ କରିଥିବେ, କେତେ ଦୁଃଖ ଯନ୍ତ୍ରଣା ସହିଥିବେ। ସହିକି ଆପଣମାନଙ୍କୁ ଏ ସଂସାରକୁ ଆଣିଥିଲେ, ହାତ ଧରି ଚଲା ଶିଖେଇଲେ ଏବଂ
ସବୁକିଛି ବାପ ମା' ହିଁ ଜଣେଇଲେ। ଆମକୁ କ'ଣ ଜଣାଥିଲା କି ଇଏ କଳା ଠାକୁର କି ଇଏ କାଳିଆ ଗୋସାଇଁ କି ଇଏ ସାଇ ବାବା? ଆମକୁ ତ କିଛି ବି ଜଣା ନଥିଲା। ବାପ ମା' ସବୁକିଛି ଜଣାଇଲେ। ଇଏ ବଡ଼ ଠାକୁର, ଇଏ କାହାକୁ କେମିତି କାହା ସହିତ କଥାବାର୍ତ୍ତା କରାଯାଏ, କେମିତି କ'ଣ କରାଯାଏ, ସବୁ ବାପ ମା' ଜଣାଇଛନ୍ତି। ଯେତେବେଳେ ଆମେ ବଡ଼ ହୋଇଯାଉଛନ୍ତି ସେତେବେଳେ କେମିତି ଭୁଲି ଯାଉଛନ୍ତି ଏସବୁ। କିଏ ବାପ ମା' ବିନା ଏ ସଂସାର ଅସମ୍ଭବ। ବାପ ମା' ଥିଲେ ସବୁକିଛି, ବାପା ଥିଲେ ଏ ସଂସାର ସବୁକିଛି ଜିନିଷ ଆମକୁ ମିଳିଯିବ। ବାପା ନଥିଲେ ଏଠି ସବୁକିଛି କିଛି ବି ଆମକୁ କରିବେନି। ଏ ଦୁନିଆ କେତେ କଷ୍ଟ ଯନ୍ତ୍ରଣା ଦେବ। ସେଥିପାଇଁ ଯାହା ପାଖରେ ବାପ ମା' ଅଛି ସେ କେବେ ବି ସେଥିରେ ଅବହେଳା, ବାପ ମା'ଙ୍କ ପ୍ରତି ଅବହେଳା କର ନାହିଁ। ହେ କଳା ଠାକୁର, ଆପଣ ତ ସବୁକିଛି ଜାଣନ୍ତି। ଯଦି ଆପଣଙ୍କ ଭକ୍ତ କିଛି ବି ଭୁଲ କରୁଛି, ପ୍ରଭୁ ତାକୁ ଉଦ୍ଧାର କରନ୍ତୁ। ପ୍ରଭୁ ଆପଣଙ୍କ ସେବା କିଏ ବା ତାଙ୍କୁ ଉଦ୍ଧାର କରିପାରିବ? ହେ କାଳିଆ ଠାକୁର, ଆପଣଙ୍କ ତ ବାମନ ଅବତାରରେ ଗୁଣ୍ଡିଚା ଯାତ୍ରାରେ ଦର୍ଶନ ଦେବେ। ଯଦି କେଉଁ ଭକ୍ତ ଆପଣଙ୍କୁ କିଛି ଗୁହାରି କରିଥାଏ, ପ୍ରଭୁ ମୁଁ ଆପଣଙ୍କୁ ଏତିକି ବିନତି କରୁଛି ତାଙ୍କର କଷ୍ଟ ଯନ୍ତ୍ରଣା ଦୂର କରିଦେବେ ପ୍ରଭୁ। ହେ ଭଗବାନ, ବଡ଼ ଠାକୁର, ଆପଣଙ୍କୁ ବିନା ମୁଁ ବା କ'ଣ କହିପାରିବି? ଆପଣଙ୍କ ସେବା ମୁଁ ବା କ'ଣ ଜାଣିଛି ପ୍ରଭୁ? ମୁଁ ଆପଣଙ୍କ ସେବା କିଛି ବି ଜାଣିନାହିଁ କି ଆପଣଙ୍କ ସେବା କିଛି ବି କହିପାରିବି ନାହିଁ। ମୋତେ ସେତିକି ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ପ୍ରଭୁ। ଆଉ ମୁଁ ଏତିକି ଡାକୁଛି, ଯେତେ କଷ୍ଟ ଯନ୍ତ୍ରଣା ଆସୁନା କାହିଁକି ପ୍ରଭୁ, ମୋତେ ସବୁ ଦୁଃଖ କଷ୍ଟ ସହିବାର ଶକ୍ତି ଦିଅନ୍ତୁ। ଆଉ ମୋ ବାପ ମା'ଙ୍କୁ ଖୁସିରେ ରଖନ୍ତୁ ପ୍ରଭୁ। ମୋତେ ଯେତେ କଷ୍ଟ ଯନ୍ତ୍ରଣା ଦେଉଛନ୍ତି ଦିଅନ୍ତୁ, କିନ୍ତୁ ମୋ ମା' ବାପାଙ୍କୁ ଖୁସିରେ ରଖନ୍ତୁ ପ୍ରଭୁ। ତାଙ୍କ ବିନା ଖୁସି ବିନା ମୁଁ ଅଧୁରା ହେଇଯାଉଛି ପ୍ରଭୁ। ସିଏ ଖୁସିରେ ରହିଲେ ମୁଁ ସବୁବେଳେ ଖୁସିରେ ରହିବି ପ୍ରଭୁ। ମୁଁ ଏତିକି ଆପଣଙ୍କ ପାଖରେ ଅନୁରୋଧ କରୁଛି, ମୋ ବାପ ମା'ଙ୍କୁ ଖୁସିରେ ରଖନ୍ତୁ। ହେ କାଳିଆ ଠାକୁର, ହେ କଳା ଗୋସାଇଁ, ତୋ ବିନା ଏ ସଂସାର ଅଧୁରା, ତୋ ବିନା ଏ ସଂସାରର ସବୁକିଛି ବେସୁରା, ତୋ ଲୀଳା ବିନା ଏଠି କିଛି ବି ସମ୍ଭବ ନୁହେଁ। ହେ କାଳିଆରେ, ତୁ ଯଦି ସତରେ ଥିବୁ ତାହେଲେ ନିଶ୍ଚିତ ମୋ ବାପ ମା'ଙ୍କର କଷ୍ଟ ଦୂର କରିବୁ। ହେ କଳା ଠାକୁର, ହେ ବାମନ ଠାକୁର, ମୁଁ ତ ପୁରୀ ଯାଇପାରିବିନି। ଆଉ ଏତିକି ଅନୁରୋଧ କରୁଛି କାଳିଆରେ, ମୋ ମା' ବାପାଙ୍କୁ ଖୁସିରେ ରଖିବୁ। ଆଉ ସବୁ ଭକ୍ତମାନଙ୍କୁ ତୋର ଖୁସିରେ ରଖିବୁ। ମୋର ଯଦି ଏ ଚିତ୍ରଟି ତୋ ଭକ୍ତମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଏ ଚିତ୍ରଟିକୁ ସେମାନଙ୍କୁ କହିବୁ ସପୋର୍ଟ କରିବା ପାଇଁ। ହେ କାଳିଆ ଠାକୁର, ମୁଁ ତ କିଛି ଜାଣିନାହିଁ କି କିଛି କରିନାହିଁ ପ୍ରଭୁ। ମୋର ଯଦି କିଛି ବି ଭୁଲ ଥାଏ ତାହେଲେ କ୍ଷମା କରିଦେବ ମୋତେ। ମୋର ଯଦି ଚିତ୍ରରେ କିଛି ବି ତ୍ରୁଟି ଥାଏ ତାହେଲେ ମୋତେ କ୍ଷମା କରିବ ପ୍ରଭୁ। ମୋ ଜାଣତରେ ଅଜାଣତରେ କିଛି ବି ଭୁଲ ହୋଇଯାଏ, ମୋତେ କ୍ଷମା କରିଦେବ ପ୍ରଭୁ। ମୁଁ ଯେତିକି ଜାଣିଥିଲି ସେତିକି ମୁଁ କଲି ପ୍ରଭୁ, ମୋତେ କ୍ଷମା କରିଦେବ ପ୍ରଭୁ। ମୋର ଏଇ ଚିତ୍ରଟିକୁ ଯେମିତି କେହି ବେସମ୍ମାନ କରନ୍ତି ନାହିଁ ପ୍ରଭୁ। ଯେମିତି ଆପଣଙ୍କୁ ସମ୍ମାନ ଦେଉଛନ୍ତି ସେମିତି ଆପଣଙ୍କ ଚିତ୍ରକୁ ବି ପ୍ରଭୁ ସମ୍ମାନ ଦିଅନ୍ତୁ ଓ ଆପଣଙ୍କୁ ସେବାରେ ସବୁବେଳେ ଲାଗନ୍ତୁ। ହେ କାଳିଆ ଠାକୁର, ପ୍ରଭୁ ମୋର ବା କିଛି ସକ୍ଷମ ନାହିଁ ଆପଣଙ୍କ ବିଷୟରେ କିଛି ଜଣାଇବା ପାଇଁ। ବାସ୍ ଏତିକି କରୁଛି, ଏତିକି ବିନତି କରୁଛି, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ଭଲରେ ରଖ ପ୍ରଭୁ। ଯଦି କାହାର ଜାଣତରେ ଅଜାଣତରେ କିଛି ପାପ ହୋଇଯାଇଛି, କିଛି ଭୁଲ ହେଇଯାଇଛି, ତାହେଲେ ସେମାନଙ୍କୁ ଉଦ୍ଧାର କର ପ୍ରଭୁ। ଆଉ ସେମାନଙ୍କୁ ରାସ୍ତା ଦେଖାଅ। ହେ ପ୍ରଭୁ, ମୋତେ ବି ସେଇ ରାସ୍ତାରେ ନିଅ। ମୋ ଜାଣତରେ ଅଜାଣତରେ ଯଦି କିଛି ବି ଭୁଲ ହେଇଯାଇଛି ତାହେଲେ ମୋତେ କ୍ଷମା କରିଦେବ। ମୋତେ ଭଲ ରାସ୍ତାରେ ନିଅ ପ୍ରଭୁ, ମୋତେ ସେଇ ରାସ୍ତା ଦେଖାଅ ପ୍ରଭୁ।